ପ୍ରବଳ ବର୍ଷା, ପ୍ରବଳ ବନ୍ୟା, ଗଞ୍ଜାମ, ମାଲକାନଗିରି, କୋରାପୁଟ ଭୟଙ୍କର ପରିସ୍ଥିତି, କଟ ବହିଯାଇଛି ଗାଁ ଗାଁ। ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ପେଶାଲ ରିଲିଫ କମିଶନ ପଠାଅ, ହେଲିକପ୍ଟର ଯାଇ ସେ ଓହ୍ଲଉ, ହେଲିକପ୍ଟର ଖାଦ୍ୟ ଦିଅ। ଲୋକ ତିନି ଦିନ ହେଲା ପିଇବା ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଚାରିଆଡ଼େ ପାଣି ଘର ଭିତରେ ରହିଛନ୍ତି। ଆଦିବାସୀ ହରିଜନ ମାନେ ବହୁ କଷ୍ଟରେ ଅଛନ୍ତି, ମାଲକାନଗିରି ଏରିଆରେ, କୋରାପୁଟ ଏରିଆରେ ଭୟଙ୍କର ବର୍ଷା ହେଇଛି। ତୁରନ୍ତ ସ୍ପେଶାଲ ରିଲିଫ ଯୁଦ୍ଧକାଳୀନ ଭିତରେ ରିଲିଫ ପହଞ୍ଚା। ତୁମେ ପେଢ଼ିରୁ ଦେଉଛ, ତୁମେ କୋଠିରୁ ଦେଉଛ, ତୁମ ଘର ଧାନ ବିକ୍ରି କରି ଦେଉଛ, ଆମରି ଟାକ୍ସ ପଇସା। ଆଜି ଆପ୍ରିପେସନ ବିଲ୍ ଅଛି, ବିଧାନସଭାରେ ପାସ୍ ହେବ, ତୁରନ୍ତ ସାରି ରିଲିଫ ପହଞ୍ଚା। ଏଠି ଡାକ୍ତର ପହଞ୍ଚା କ୍ୟାପିଟାଲ ହସ୍ପିଟାଲରେ ଭଲ ହେବ।